ହଉ ପିଲାମାନେ ତୁମେ ତ ଗପ ଶୁଣୁଛ ଏତେ, ମୁଁ ଗୋଟିଏ ଗପ କହୁଛି ଦେଖ ଶୁଣ। ଗୋଟିଏ ଗାଁରେ ଦୁଇ ଭାଇ ଥିଲେ। ସେମାନେ ପ୍ରତିଦିନ ବିଲକୁ ଯାଆନ୍ତି ଓ ସେମାନେ କିଛି ବାଇଗଣ ଚାଷ କରିଥାନ୍ତି। ଭାଇ ଭାଇ ଆଜି ରାତି 3ଟା ବେଳେ ପାଣି ମଡ଼ିବାକୁ ଯିବା। ହଁ ଭାଇ ମୋତେ ଡାକିଦେବୁ, ମୋତେ ନିଦ ଭାଙ୍ଗିବନି। ହଉ ମୁଁ ଡାକିଦେବି। ଭାଇ ଆମ ବାଡ଼ିରେ ପନିପରିବା କି ନେଇ ପଳାଉଛି, ଆଜି ତାକୁ ଧରିବା। ହଁ ଭାଇ ଆଜି ଧରିବା ତାକୁ। ହଉ ରାଧୁ ଭାଇ ପାଣି ମତେ ଯିବା ଆସ, ଡେରି ବହୁତ ହେଇଗଲାଣି। ହଉ ଭାଇ ଚାଲ ଯିବା, ବହୁତ ଡେରି ହେଇଗଲାଣି। ଭାଇ ଦେଖିଲୁ ଆଗରୁ କଣ ଗୋଟେ ଯାଉଛି। ଭାଇ ଚୁର ଆରେ ଦୌଡ଼ ବାନ୍ଧି ବଚ୍ଚା। ହଉ ଚାଲ। ଓଏ